ମହିଳାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ, ମାଡ଼ ମାରିବା ଓ ଜୀବନରୁ ମାରିଦେବା ଧମକ। ଏ ସମାଜରେ ଗରିବ ଶ୍ରେଣୀର ଲୋକଙ୍କ ଉପରେ ସବୁବେଳେ ଅନ୍ୟାୟ ଅତ୍ୟାଚାର ହୁଏ। ଏହି ଅନ୍ୟାୟ ଅତ୍ୟାଚାର କରନ୍ତି ଏହି ସମାଜର କିଛି ବିତ୍ତଶାଳୀ ଓ ପ୍ରଭାବଶାଳୀ ଲୋକମାନେ। ଏକଥା ଆମେ କହୁନାହୁଁ, କହୁଛି ଆମ କ୍ୟାମେରାରେ ଉଠିଥିବା ଏହି ଦୃଶ୍ୟ। ଏ ଘଟଣା ହେଉଛି ବହୁ ଚର୍ଚ୍ଚାରେ ଥିବା ମାହାଙ୍ଗା ଅଞ୍ଚଳର। ଏହି ଅଞ୍ଚଳରେ ଘଟିଛି ଏହିପରି ଏକ ଘଟଣା, ଯେଉଁଥିରୁ ଆପଣମାନେ ଜାଣିପାରିବେ କି ଜଣେ ଗରିବକୁ କିପରି ଭାବରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ମାଡ଼ ମାରିବା ଓ ଜୀବନରୁ ମାରିଦେବାର ଧମକ ଦିଆଯାଉଛି। ଏହା ହେଉଛି ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଣ୍ଡି ଗ୍ରାମର ଘଟଣା। ଏହି ଗ୍ରାମରେ ବିଜୟ ରାଉତ ଓ ତାଙ୍କ ଝିଅ ନମିତା ବଳ ରୁହନ୍ତି। ନମିତା ବଳ ଆଜକୁ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଜ ବାପା ଘରେ ରହୁଛନ୍ତି। ବିଜୟ ରାଉତ ଓ ତାଙ୍କ ଭାଇମାନଙ୍କ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ବିଭିନ୍ନ ସମୟରେ କଳିକଜିଆ ଲାଗି ରହୁଥିଲା। ଆଜି ସକାଳୁ ନମିତା ବଳ ବାଡ଼ିକୁ ଜାଳ ଆଣିବାକୁ ଗଲାବେଳେ ତାଙ୍କ ବଡ଼ଦାଦା ଅଜୟ ରାଉତ, ତାଙ୍କ ପୁଅ ଅଜୁ ରାଉତ, କୁଲୁ ରାଉତ ନମିତାଙ୍କ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ଏପରିକି ନମିତାଙ୍କ ଛୋଟ ଝିଅ ଓ ଭାଇ ମଣ୍ଟୁକୁ ମଧ୍ୟ ମାଡ଼ ମାରିଥିବାର ସୂଚନା ରହିଛି। ପରେ ସପରିବାରକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ଆଜ୍ଞା ସାର୍, ସକାଳ 10:00 ବେଳେ ସେ ଯାଇଥିଲା, ମୋ ଝିଅର ମୋର ଯାଇଥିଲୁ ସେ ବାଡ଼ି ଭିତରକୁ ଜାଳ ପାଇଁ। ମୁଁ କହିଲି ଚାଲ ଜାଳ ନେଇକି ଆସିବା, ତାପରେ ଆସି ମୁଁ ଗାଧୋଇବି, ଠାକୁର ପୂଜା କରିବା। ମୁଁ ଜାଳ ସାଇଜ କଲା ଭିତରେ ସେମାନେ ତାଙ୍କର ଗଛ, ଆମ ନିଜ ଗଛକୁ ସେ ହାଣିକି କାଟିକି ନେଇଯାଇଛନ୍ତି। ଅଜୟ ରାଉତ, ଜୟନ୍ତ ରାଉତ, ଗଞ୍ଜାନନ ରାଉତ, ମାଧବ ରାଉତ, କଲୁ ରାଉତ, ସେମାନେ ଜୋର ଜବରଦସ୍ତ କରିକି ଗଛ କାଟିକି ନେଇଯାଇଛନ୍ତି। ସେଇ ଗଛ କତିରୁ ମୁଁ ମୋର ଜାଳ ଏପଟେ ସାଇଜ କରୁଥିଲି, ଛୋଟିଆ ଛୋଟିଆ ବତା ଗୁଡ଼ାକ ଆଣିକିରି ତାଙ୍କ ଜାଳ ବି ମୁଁ ସହିତ ନେଇନି, ତାଙ୍କର ଜୋର ଜବରଦସ୍ତ ନେଇଛନ୍ତି ନା। ତାପରେ ଜାଳକୁ ଯେତେବେଳେ ମୁଁ ବିଡ଼ା କରିଛି, ମୋ ଝିଅ ସେମାନେ ଫଟୋ ଉଠାଉଥିଲେ, ମୋ ଝିଅ ତାର ଫଟୋ ଉଠାଇଲା, ସେତେବେଳେ ଯେତେବେଳେ ମୋବାଇଲ ଇଏ ତାର ଫଟୋ ଉଠାଇଛି, ସେଇଠୁ ଯେତେବେଳେ ଅସଭ୍ୟ ଭାଷାରେ ଯେଉଁ ଶୋଧିଛି, ମୁଁ ତ ସେଇଟା ଆପଣଙ୍କ ଆଗରେ ଆଉ କହିପାରିବିନି ନା। ଆଉ ସେ ତୁ ମୋବାଇଲ ଥବ ଯେ ତୁ ଆଉ ଦେଖାଉଥିବୁ, ଆଉ ଏ ମୋବାଇଲ ସବୁଯାକ ନେଇଯା, ଫଟୋ ବାହାର କରିକି ତୁ ଓପାଡ଼ିଆ। ସେମିତି କହିବାକୁ ଗଲେ ସେ ମୋର ବର୍ତ୍ତମାନ ଷ୍ଟେଜରେ କିଛି ନୁହନ୍ତି। ଏପରି ଘଟଣା କ'ଣ, ବାପା ଭାଇଙ୍କର ଜମିବାଡ଼ି ସକାଶେ ସେ ଆକ୍ଚୁଆଲି ମୋ ବାପାଙ୍କୁ ଆଜି 15-20 ବର୍ଷ ହେଲାଣି ଏମିତି ଲାଗିଛନ୍ତି। ବର୍ତ୍ତମାନ ଷ୍ଟେଜରେ ମୋ ବାପାଙ୍କୁ ସେ ସମ୍ପତ୍ତି ଆଡ଼ି କିଛି ବି ଦେବେନି ବୋଲି ଷ୍ଟେପ୍ ନେଇଛନ୍ତି। ବିଜୟ ରାଉତ କିଛି ବି ଦେବେନି ବୋଲିକି ବର୍ତ୍ତମାନ ସେ କହିବା କଥା ଯେ ଏ ଜମିବାଡ଼ି ଉପରେ ମୁଁ ଯଦି ମୋ ବାପା ଘରେ ରହିଲି, ମୁଁ ମୋ ଦୁଃଖରେ ଆସିପାରେ, ମୋ ବାପାଙ୍କ କଥା ରହିଛି ନା। ତୁମର ପ୍ରତି ସବୁବେଳେ ଅପମାନ ଏବେ ଦାବି ରହୁଛି, ମୁଁ କହୁଛି ଅଜୟ ରାଉତ, କଲୁ ରାଉତ, ମାଧବ ରାଉତ ବର୍ତ୍ତମାନ ଆରେଷ୍ଟ ହୁଅନ୍ତୁ, କାହିଁକିନା ଆଜି ଯେଉଁଭଳି ଭାବରେ ସେ 10:00 ବେଳେ ମୋତେ ମୋ ଝିଅକୁ ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି ତାହାର କିଛି ନ୍ୟାୟ ମିଳୁ। ମୁଁ ଆପଣଙ୍କ ହାତ ଯୋଡ଼ି କହୁଛି ଏ କେସ୍ର କିଛି ତଦନ୍ତ କରନ୍ତୁ, 24 ଘଣ୍ଟା ଭିତରେ ସେ ଆରେଷ୍ଟ ହେବା ଦରକାର। ସିଏ ମୋତେ ନମିତା ଓ ତାଙ୍କ ପରିବାର ଏ ବିଷୟରେ କୁମୁଡ଼ା ଜୟପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀଙ୍କୁ ପଚାରିବାରୁ ସେ କହିଥିଲେ କି ତଦନ୍ତ ଚାଲିଛି ଓ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସମାଜରେ କ'ଣ ଜଣେ ମହିଳା ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ନାହିଁ? ଯଦି ନ୍ୟାୟ ମାଗେ ତେବେ କ'ଣ ଗାଲିଗୁଲଜ ଓ ମାଡ଼ ମାରିବା ଏବଂ ଜୀବନରୁ ମାରିଦେବାର ଧମକ ମିଳେ? ଏବେ ଏହି ବିଷୟ ଚର୍ଚ୍ଚାର କେନ୍ଦ୍ର ପାଲଟିଥିବା ବେଳେ ବୁଦ୍ଧିଜୀବୀ ମହଲରେ ଏହାକୁ ଘୋର ନିନ୍ଦା କରାଯାଇଛି। ଦେଖିବାକୁ ବାକି ରହିଲା ନମିତାକୁ ଏ ସମାଜ ଓ ଫାଣ୍ଡି ଅଧିକାରୀ କି ନ୍ୟାୟ ପ୍ରଦାନ କରୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।